ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଚାଲାଣ କଟିବାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। 500ରୁ ଆରମ୍ଭ ହୋଇ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯାଇଥିବାର ଖବର ସାମ୍ନାକୁ ମଧ୍ୟ ଆସିଛି। କେବଳ ଯେ ବାଇକ୍ ଓ କାର୍ ଚାଳକଙ୍କୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଫାଇନ୍ କଟାଯାଇଛି ତାହା ନୁହେଁ, ବରଂ ଏକ ଶଗଡ଼ ଗାଡ଼ି ଉପରେ ମଧ୍ୟ ଚାଲାଣ କଟାଯାଇଥିବାର ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ସାହସପୁର ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗତ ଶନିବାର ସାହସପୁର ଅଞ୍ଚଳରେ ଶଗଡ଼ ଗାଡ଼ି ମାଲିକଙ୍କ ନାଁରେ ଚାଲାଣ କାଟିଥିଲା ପୋଲିସ। ଏସ୍ଆଇ ପଙ୍କଜ କୁମାରଙ୍କ ନେତୃତ୍ୱରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଜମି ପାଖରେ ଏକ ଶଗଡ଼ ଗାଡ଼ି ଦେଖିଥିଲେ, ଯାହା ପାଖରେ କାହାକୁ ଦେଖିବାକୁ ମିଳିନଥିଲା। ତେବେ ପଚରା ଉଚରା ପରେ ଶଗଡ଼ର ମାଲିକ ରିଆଜ ହସନ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଉକ୍ତ ଶଗଡ଼ ଗାଡ଼ିକୁ ରିଆଜଙ୍କ ଘରକୁ ଆଣିବା ସହ ବିନା ବୀମାରେ ଗାଡ଼ି ଚଳାଉଥିବାରୁ 1000 ଟଙ୍କାର ଚାଲାଣ କାଟିଥିଲା ପୋଲିସ। ତେବେ ନିଜ କ୍ଷେତ ନିକଟରେ ଶଗଡ଼ ଗାଡ଼ି ରଖିଥିଲେ ମଧ୍ୟ କେଉଁ କାରଣରୁ ତାଙ୍କ ନାଁରେ ଚାଲାଣ କଟାଗଲା ସେ ନେଇ ପ୍ରଶ୍ନ ଉଠାଇଥିଲେ ରିଆଜ। ଏପରିକି ମୋଟରଯାନ ଆଇନରେ ଶଗଡ଼ ଗାଡ଼ିକୁ ନେଇ କୌଣସି ଜରିମାନାର ବ୍ୟବସ୍ଥା ମଧ୍ୟ ନାହିଁ। ଏ ଖବର ଜାଣିବା ପରେ ନିଜର ତ୍ରୁଟି ସୁଧାରିବା ସହ କଟାଯାଇଥିବା ଚାଲାଣକୁ ରଦ୍ଦ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।